वर्षा के धारे छतर जात्र ऐसे बहुत भीड़ है सान बहुत लोग है सान है ना वर्षा के धारे माँ बाहर के बाहर सान सब दिन तो मंदिर भी दिल से सान दर्शन नहीं दिया वर्षा के धारे एक बाहर के बाहर सान सब कर मंजू सब के घर को सब सान सबके आशीर्वाद दर्शन ଆଜି ହେଉଛି ଜଗତଜନନୀ ମା' ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା ଯାହାକି ସମଗ୍ର ବିଶ୍ୱ ପ୍ରସିଦ୍ଧ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି ରାଜରାସ୍ତା ରକ୍ତରଞ୍ଜିତ ହୋଇଛି ବୋଦା ବଳି ଦିଆଯାଇଛି ଏବଂ ଶାନ୍ତିର ପ୍ରତୀକ କପୋତ ମଧ୍ୟ ଉଡ଼ାଯାଇଛି ଯେଉଁ ଯେଉଁ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ ହୋଇଛି ସେମାନେ ଆସି ରାଜରାସ୍ତା ଉପରେ ମା' ମାଣିକେଶ୍ୱରୀଙ୍କୁ ସ୍ମରଣା କରି ବୋଦା ବଳି ଦେଇଛନ୍ତି ଏବଂ ଆଉ କିଛି ମାନସିକଧାରୀ କପୋତ ମଧ୍ୟ ଉଡ଼େଇଛନ୍ତି ସମସ୍ତେ ନିଜ ମନରେ ଅନେକ ଆନନ୍ଦ ଓ ଉଲ୍ଲାସର ସହିତ ମାଆଙ୍କ ଦର୍ଶନ କରିବା ପାଇଁ ରାସ୍ତା କଡ଼ରେ ଜଗି ବସିଛନ୍ତି ମାଆଙ୍କ ଛତର ଆସିବ ଏବଂ ସେମାନେ ତାଙ୍କୁ ଦର୍ଶନ କରିବେ ମାଆଙ୍କର ଆଶିଷ ଲାଭ କରିବେ ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି ଆସନ୍ତୁ ଆମେ ଶ୍ରଦ୍ଧାଳୁମାନଙ୍କ ସହିତ କଥା ହେବା ଏବଂ ତାଙ୍କର ଭାବ ଆଦାୟ କରିବା वर्षा के धारे छतर जात्रा ऐसे बहुत भीड़ है सान बहुत लोग है सान है ना वर्षा के धारे माँ बाहर के बाहर सान सब दिन तो मंदिर भी दिल से सान दर्शन नहीं दिया वर्षा के धारे एक बाहर के बाहर सान सब कर मंजू सब के घर को सब सान सब के आशीर्वाद दर्शन तंगो छतर चाहे भी तरह के रखे थे सान बहुत बहुत लग से छतर जात्रा बहुत भीड़ है सान बहुत घंटा दर बहुत मैंने बहुत सोची है कि ना सब ऐसे थे सान बहुत बहुत लग से ବାହାର ଲୋକ ଯେଉଁମାନଙ୍କ ବିଶେଷ ଧାରଣା ନାହିଁ ସେ ଛତ୍ରଯାତ୍ରା କହିଲେ ମାଣିକେଶ୍ୱରୀଙ୍କ ଶାରଦୀୟ ଉତ୍ସବ ବୋଲି ମନେ କରନ୍ତି ତ ଏଇଟା ହେଉଛି ମାଣିକେଶ୍ୱରୀଙ୍କର ଏଇ ଛତ୍ରଟା ହେଉଛି ଗୋଟେ ଜୀବନ୍ୟାସ ପ୍ରାପ୍ତ ଏକ ଦଣ୍ଡ ଉପରେ ରୌପ୍ୟ ଛତ୍ର ସେ ଦଣ୍ଡଟା କ'ଣ ନା ବେଲ କାଠର ଏକ ଦଣ୍ଡ ତା ଉପରେ ରୌପ୍ୟ ଛତ୍ର ଅଛି ସେଥିରେ ଦଶ ମହାବିଦ୍ୟା ଖଚିତ ଇଏ ଖୋଦିତ ହୋଇଛନ୍ତି ଏହା ହେଉଛି ମୁଖ୍ୟତଃ ଏବଂ ଜୀବନ୍ୟାସ ପ୍ରାପ୍ତ ଏଇଟା ହେଉଛି ମୁଖ୍ୟତଃ ହେଉଛି ଛତ୍ର ଏଇ ଛତ୍ରଟା ସବୁବେଳେ ରହିଥାନ୍ତି ମାଣିକେଶ୍ୱରୀଙ୍କର ଯେଉଁ ପୀଠ ଭିତରେ ମାଣିକେଶ୍ୱରୀଙ୍କର ଯେଉଁ ସିଂହାସନର ପାର୍ଶ୍ୱରେ ରହିଥାନ୍ତି ତେବେ ଏଇ ଯେଉଁ ଅଷ୍ଟମୀ ରାତିରେ ସନ୍ଧି ପୂଜା ପରେ ଯାଆନ୍ତି ଜେନାଖାଲକୁ ସାର୍ ଜେନାଖାଲଟା କ'ଣ ଏଇଟା ଯେ ମୋଟାମୋଟି ଯାହା ଗବେଷଣା ଜଣାପଡ଼ୁଛି ସେଇଟା ମୂଳପୀଠ ଯାହା ମୁଁ କହୁଥିଲି ରାମଚନ୍ଦ୍ର ଦେବ ଯେଉଁ ପଳେଇଲେ ରାଜଧାନୀକୁ ଚାଲିଗଲେ ଯୁକ୍ଷପାଟଣାରୁ ଗଲାବେଳେ ମାଣିକେଶ୍ୱର ରଖିଦେଇ ଯାଇଥିଲେ ସୋ ମାଣିକେଶ୍ୱରଙ୍କୁ ପତ୍ୟନାରାୟଣ ଦେବ ସମୟରେ ନୂତନ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା ମାଣିକେଶ୍ୱର ଆସିଲେ କେଉଁଠୁ ମାଣିକେଶ୍ୱରୀ ମୂଳ ପୀଠରୁ ଅଣାଯାଇଥିଲା ସେଇ ଦିନକୁ ମନେ ରଖିକିରି ଏଇଟା ସେ ମୂଳ ପୀଠରେ ଏକ ପୂଜା ପାଇ ମୂଳ ଆସ୍ଥାନକୁ ଯାଇକିରି ସେଇଠୁ ପ୍ରତ୍ୟାବର୍ତ୍ତନ କରନ୍ତି ଏ ପ୍ରତ୍ୟାବର୍ତ୍ତନକୁ ଛତ୍ର ଯାତ୍ରା କୁହାଯାଏ ଯିବାଟାକୁ ଯାତ୍ରା ନୁହେଁ ଗୁପ୍ତରେ ହେଉଥିଲା ଆଜିକା ଲୋକ ସାମ୍ନା ପଳେଇ ଆସୁଛନ୍ତି ଏହା ଏକ ବହୁତ ଗୁପ୍ତରେ କରାହେଉଥିଲା ଏପଣିକି ଯେଉଁ ବାଜା ସାମ୍ନାରେ ବାଜେ ଜେନାବାଦ୍ୟ ବାଜେ ଡିକ୍ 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 ବାତୁ ବାଜିଲା ବେଳକୁ ସମସ୍ତେ ଘର ଭିତରେ ରହିଯାଆନ୍ତି କି ସାମ୍ନାକୁ ଯାଆନ୍ତିନି କାରଣ ପ୍ରତ୍ୟେକ ଜିନିଷରେ ଗୋଟେ ଗୁପ୍ତ ପୂଜା ବିଧି ରହିଥାଏ ତେଣୁ ସେଇଟା ଛତ୍ର ଯାତ୍ରା ନୁହେଁ ଫେରନ୍ତି ଯେଉଁଟା ସକାଳୁ ସେଇ ଜାଗାରେ ଗୁପ୍ତ ପୂଜାବିଧିରେ ମୂଳ ଆସ୍ଥାନରେ ପୂଜା ସରିଲା ପରେ ଜେନାଖାଳରେ ବଳି ପଡ଼ିଲା ପରେ ଯେଉଁ ଦେବୀଙ୍କୁ ଯେଉଁ କୁହାଯାଇପାରେ ଯେ ଯେମିତି ମାଣିକେଶ୍ୱରୀଙ୍କର ଏକ ବିଜେ ପ୍ରତିମା ଭାବେ ଛତ୍ର ବିଜେ କରନ୍ତି ଫେରି ଆସନ୍ତି
ବାହୁଡ଼ା ଯାତ୍ରା ତା ଆସନ୍ତି ନିଜ ଆସ୍ଥାନକୁ ମୂଳ ଆସ୍ଥାନକୁ ମାନେ ପୁରାତନ ଆସ୍ଥାନରୁ ମୂଳ ଆସ୍ଥାନକୁ ଆସନ୍ତି ଭବାନୀପାଟଣାରେ ଆମର ମା ମାଣିକେଶ୍ୱରୀ ଯାତ୍ରା ଗୋଟେ ଗଣପର୍ବ ଯାହାର ମାନସିକ ପୁରା ହୁଏ ସେ ପାରା ଛେଳି ଟୁକୁଡ଼ା ଦିଅନ୍ତି ସେଇଟା ଆମର ଭବାନୀପାଟଣାର ବଡ଼ ଦଶହରାର ବଡ଼ ଛତର ଯାତ୍ରା ଆଉ ଗୋଟେ ଗାଁ ଗଣ୍ଡାରୁ ସବୁ ଦେଖି ଆସୁଛନ୍ତି ଆଉ ଆମେ ଭବାନୀପାଟଣା ବାସିନ୍ଦା ଏଠି ଭଲ ଯାତ୍ରା ହୁଏ ଆମର ଟିକେ ଆମେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଜି ନିର୍ବାଚନ ବଙ୍ଗମୁଣ୍ଡାରୁ ଆସିଛୁ ମା ମାଣିକେଶ୍ୱରୀଙ୍କର ଯାତ୍ରା ଛତର ଯାତ୍ରାରେ ଆଜି ହଜାର ହଜାର ଲୋକଙ୍କର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମା ମାଣିକେଶ୍ୱରୀଙ୍କର ଯୋଉ ଅଛି ବିଶ୍ୱାସ ସେ ବିଶ୍ୱାସକୁ ଆଧାର କରି ଆଜି ଲକ୍ଷ ଲକ୍ଷ ଲୋକ ଏଠି ଜମା ହେଇଛନ୍ତି ଆମେ ମଧ୍ୟ ମା ମାଣିକେଶ୍ୱରୀଙ୍କର ବିଶ୍ୱାସ କରି ଆଜି ଦୀର୍ଘ 200 କିଲୋମିଟର ଆସିଛୁ ଭବାନୀପାଟଣାକୁ ମା ମାଣିକେଶ୍ୱରୀଙ୍କର ଆଜି ଯେଉଁ ଛତ୍ର ଯାତ୍ରା ହେଉଛି ଏହି ଅଞ୍ଚଳ ତଥା ବିଭିନ୍ନ ରାଜ୍ୟରୁ ଛତିଶଗଡ଼ଠୁ ଆରମ୍ଭ କରି ଓଡ଼ିଶା ମଧ୍ୟପ୍ରଦେଶ ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ବହୁତ ଜନସମାଗମ ହେଉଛି ଆଉ ମା ମାଣିକେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ତାଙ୍କର ଦ୍ୱାରା ଆଜି ଆମର ଭବାନୀପାଟଣା ହେଉ କି ଆମର ଏ ଅଞ୍ଚଳରେ ତାଙ୍କୁ ବହୁତ ବିଶ୍ୱାସ ଅଛି ସେ ହେଉଛନ୍ତି ଆମର ବିଶ୍ୱାସର ପ୍ରତୀକ ମା ମାଣିକେଶ୍ୱରୀ ଆପଣମାନେ ଦେଖୁଥିଲେ ଆମେ କଥା ହେଉଥିଲୁ କିଛି ଶ୍ରଦ୍ଧାଳୁଙ୍କ ସହିତ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି ସେମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଜଗି ବସିଛନ୍ତି ଅପେକ୍ଷାରେ ରହିଛନ୍ତି କେତେବେଳେ ମାଆଙ୍କ ଛତର ଆସିବ ଏବଂ ମାଆଙ୍କ ଛତରକୁ ସେମାନେ ଦର୍ଶନ କରିବେ ମାଆଙ୍କ ଆଶିଷ ଲାଭ କରିବେ କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ପୀଠରୁ ଚନ୍ଦ୍ରାଂଶୁ ମିଶ୍ର ନ୍ୟୁଜ୍ 18 ଲୋକାଲ୍